ମୁଁ ସୀତାକାନ୍ତ ପ୍ରଧାନ ପୋସ୍ତଳ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି। ବାଲିଘାଟ ବାବଦରେ ଆପଣମାନେ ତ ଜାଣିଛନ୍ତି, ଆଜିକି 14 ମାସ ଯେଉଁ ନୂଆ ସରକାର ଚାଲିଛି, ଭ୍ରଷ୍ଟାଚାରୀ ସରକାର, ତାର ପ୍ରରୋଚନାରେ ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଆଜି ଦେବୀ ନଦୀ ଆଜି କାନ୍ଦୁଛି। ଦେବୀ ନଦୀ ଗର୍ଭ ଆଜି କାନ୍ଦୁଛି, ଯାହାକି ତୀର୍ଥପଡ଼ାରୁ ଆପଣଙ୍କର ସିଠାଳ ପର୍ଯ୍ୟନ୍ତ ଶହ ଶହ ବାଲିଘାଟ, ଚୋରା ବାଲିଘାଟ ଖୋଲିଛନ୍ତି ତାଙ୍କ ବାଲି ମାଫିଆ ମାନେ, ସରକାରୀ ଦଳର ଦଲାର ମାନେ, ସରକାରୀ ଦଳର ଦଣ୍ଡିଆ ମାନେ, ଯାହାକି ବିଧାୟକ ଜିତିବାର 4 ଦିନ ପରେ ପୋସ୍ତଳ ପଞ୍ଚାୟତରେ ଖୋଲା ହେଲା ଚୋରା ବାଲିଘାଟ। ଆଉ ଖୋଲମଖୋଲା ସେଠି କେତେ ଜଣ ଦଣ୍ଡିଆ ତାଙ୍କର କହିଲେ, ଆମ ଦଳ ଜିତିଛି, ଆମ ସରକାର ଜିତିଛି, ଆମ ବିଧାୟକ ଜିତିଛି, ଆମର କ'ଣ କିଏ କରିବ। ଆଉ ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ କହିବାକୁ ଚାହେଁ, ଗୋଟେ ବର୍ଷ ଚାଲିଗଲା, ଆମେ 14 ମାସ ଅପେକ୍ଷା କଲୁ, କ'ଣ ସରକାର ଏହାର ପ୍ରତିକାର କରୁଛି, ଯାହାଫଳରେ କି ଆଗାମୀ ଦିନରେ ଯଦି ପୁଣି ବାଲିଘାଟ ସେଠି ଚୋରା ବାଲିଘାଟ ଖୋଲାଯାଏ, ରାଜରାସ୍ତାରେ ଆମେ ଓହ୍ଲାଇବୁ। ପୋସ୍ତଳ ପଞ୍ଚାୟତ ତରଫରୁ, କଣ୍ଟାପଡ଼ା ବ୍ଲକ ତରଫରୁ ଆପଣମାନଙ୍କୁ କହୁଛୁ, ରାଜରାସ୍ତାରେ ଓହ୍ଲାଇବୁ। ଦରକାର ପଡ଼ିଲେ ସେଠି ପ୍ରତିହିଂସା ପରାୟଣ ହୋଇ ଆଗାମୀ ଦିନରେ ବାଲିଘାଟର ତୀର୍ଥପଡ଼ା, ଗୋବିନ୍ଦପୁର, ବଳଦା, ଅଣ୍ଡେଇସାହିରେ ଚୋରା ବାଲିଘାଟ ଚାଲିଛି, ବଡ଼ବିଲି ଏବଂ ଆମର ଡେଡ୍ ରିଭର ଛିଣ୍ଡା ନଈରୁ ଆପଣ ଶହ ଶହ ଟ୍ରିପ୍ ବାଲି ଉଠୁଛି, ଯାହାକି ସେମାନଙ୍କୁ ଆମର ସ୍କୁଲ ପିଲାମାନେ ଯିବା ପାଇଁ ଅସୁବିଧା ହେଉଛନ୍ତି ଏବଂ ମେଡ଼ିକାଲରେ ଗୋଟେ ପେସେଣ୍ଟ ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ଏତେ ଅବସ୍ଥାରେ ରହିଛନ୍ତି। ସରକାର କିଛି କର୍ଣ୍ଣପାତ କରୁନାହାନ୍ତି, ରାସ୍ତାରେ ସାଇକେଲ ଯାଇପାରୁନି। ଆପଣମାନେ ଜାଣିଥିବେ, କିଛି ଦିନ ପରେ ଗୋଟେ ମିଡ଼ିଆରେ ଭାଇରାଲ ହେଇଥିଲା, ପୋସ୍ତଳ ଗ୍ରାମ ପଞ୍ଚାୟତର ସୁଦୁସାଇଲ ଗ୍ରାମରେ ଜଣେ ବୃଦ୍ଧା ଯାଉଥିଲେ ମେଡ଼ିକାଲ, ସେ ଜାଗାରେ ପଡ଼ିକି ଘରେ ରହିଲେ, ସେଦିନ ମେଡ଼ିକାଲ ସେ ଯାଇପାରିଲେନି। ତେଣୁ ଏହାର ପ୍ରତିବାଦରେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।